সর্ব কষ্টা দরিদ্রতা ইয়ার ভাবার্থ কষ্টাবৃত্তি পরাধীনা পরর অধীনের আজ্ঞা ওই যুগের যে কাম করছি তাকে গোটিয়ে বড় কষ্ট কষ্ট বাস নিরাশ্রয় যাହାର ନିଜ ବୋଲି ଆଜ୍ଞା ବାସ ଘରେ ନଥିବ ତାକୁ ଗୋଟିଏ ବଡ କଷ୍ଟ ନିର୍ଧନୀ ବ୍ୟବସାୟସ୍ଥ ପାଖରେ ଧନ ନଥାଇ ଯେଉଁ ଜଣ ବ୍ୟବସାୟ କରେ ତାକୁ ଗୋଟିଏ କଷ୍ଟ ସର୍ବ କଷ୍ଟ ଦରିଦ୍ରତା ଦୁଃଖୀ ଗରିବ ଲୋକଙ୍କୁ ଆଜ୍ଞା ସଦା ସର୍ବଦା କଷ୍ଟ ତେଣୁ ଏ କଷ୍ଟ ସହି ପାରିବେନି କଣ କହିଲେ ଆପଣ ଶୁଣିଲେ ତ ଆଜ୍ଞା ଶୁଣା ଦୁଃଖ ଅଛି ଭଲା ଆମ୍ଭେ ଦୁଇ ଜଣ କେସ ହେଲେ ଯିବି ତମେ ସିଆଡେ ବସ ସବୁ କଥାଟା ଧଇଲା ହେ ଆଉ ବସନ୍ତୁ ଆଜ୍ଞା କହି ଯାତୁ ସଖିରେ ଆଜି ତତେ ବରା ନଦୀ ମତେ ଚୋରା야 କହି ଯାତୁ ସଖିରେ ଆଜି ତତେ ବରା ନଦୀ ମତେ ଚୋରା야 କହି ଯାତୁ ଏଥର ପିଲାମାନେ କହିଲ ମା ଆଉ ଲାଜ ନ କରି ସଂକ୍ଷିପ୍ତ ସରଳ ଅର୍ଥରେ ତମର ପରିଚୟ କହିଲ ମା କହିଲେ କହିଲା ମୁଣାରୁ କାଢିକି ଦେବି ଆଉ ପିଲା ଯଦି କହିଦେଲା କୁକୁଳାରେ ମୁଣାରୁ କାଢିକି ଏକା ଗୋଟେ ପଡିଏ ଦଉ ଇଆଡେ ଦେବିରେ କଣ ହେଲା ମୁଁ ଦଉନି ସକାଳୁ ଦଉନି ରାତିରେ ପିଲା ଲୋକ କୋଉଠି ପକେଇ ଦବ ସକାଳୁ ଖାଇଲେ କାରୁ କଥା କେବେ କହିବନି ଲକ୍ଷ୍ୟ କରିବେ ପଣ୍ଡିତ ମଣ୍ଡଳୀ ଆସୁ ନ ଆସୁ ପଢ ପିତା ଋତୁ ନ ଋତୁ ଖାଅ ପିତା ମନୁଷ୍ୟ କଣ ଖାଉଛି ସେଥିପାଇଁ କେତେ ଟଙ୍କା ହେଲେ ଆଜ୍ଞା କଳିଯୁଗର ମନୁଷ୍ୟ ନେଇ ମେଡିକାଲରେ ଟଙ୍କା ମିଳୁଛି କଣ ହେଲା ଶରୀର ଭିତରେ ଗୋଟିଏ ଚିହ୍ନ ଦେଖେଇ ପାରିବୁ ନାହିଁ ବୁଝିଲୁ 3 ମାସକୁ ଆଜ୍ଞା ଗୋଟିଏ ଥର ଲକ୍ଷ୍ୟ କରିବେ ପିତା ଟିକେ ଭକ୍ଷଣ କରିବେ ଯୋଉ ଜିନିଷ ଆଜ୍ଞା ଜ୍ୱର ଠାରୁ ଆରମ୍ଭ କରି କଫ ପିତ୍ତ ବାତ ଚର୍ମ ରୋଗକୁ ବିନାଶ କରେ କିନ୍ତୁ କଳିଯୁଗରେ ମନୁଷ୍ୟ କଣ କରୁଛି